समझो आपण को पुणी थे आलोचनाକୁ ସ୍ୱାଗତ ପୂର୍ବ ଯଦି ଆଲୋଚନାକୁ ଆଜି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆମକୁ 1K ସବସ୍କ୍ରାଇବ୍ କରିବାକୁ ଆଉ କିଛି ସବସ୍କ୍ରାଇବର୍ ବାକି ଅଛି ସେଇଥିପାଇଁ ଆପଣମାନଙ୍କୁ ଗୋଟେ ଅନୁରୋଧ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ତାହେଲେ ତେଣୁ ଚ୍ୟାନେଲ୍ ଯଦି ଷ୍ଟାର୍ଟ କରିବ ତ ହଁ ଦେଖ ସବୁ ଆଜି ଆମେ ଜାଣିବା ସୁନେନା କିସ ସୁନେନା ପାଣିକୁ ଫେରି ଆଣିଛନ୍ତି ଆଉ ଏବେ କହିଛନ୍ତି ଠିକ୍ ଅଛି ଫେରି ବବୁଲୁକୁ ମୁଁ ପାଇଲି ଏମିତି କହିଲେ ପ୍ରିୟା ଏବେ କହିଲେ ବବୁଲୁକୁ ତ ଏବେ ସୁନେନା ଆଣୁଛନ୍ତି ଆଉ ତାପରେ ଏବେ ବୁଲବୁଲ କହିଲେ ଏତିକି ହେବନି ଆଉ ବବୁଲୁକୁ ଯାହା ଦୁଃଖ ପାଇଛି ସେଇଟା ତୋତେ ତାକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ ଆଉ ତୁ ବୁଲିବାକୁ ଏଠୁ ଯିବାକୁ ପଡ଼ିବ। ଏବେ ବିବେକ ମଧ୍ୟ ମନା କରିଛନ୍ତି ତୁମେ କ'ଣ ଏମିତି କହୁଛ ଏବେ ତ ବବୁଲୁ ଆମକୁ ମିଳିଯାଇଛି ତାପରେ ବି ଏମିତି ନିଷ୍ଠୁର ହୁଅନି ଏମିତି କହିଲେ କିନ୍ତୁ ଏ ସମସ୍ତେ କହିଲେ କିନ୍ତୁ ସେ ମାନେ ନାହିଁ ଆଉ ମୁଁ ଯାହା କହୁଛି ସେଇଟା ହିଁ ହେବ। ଏବେ ବୁଲବୁଲ କହୁଛନ୍ତି ସୁନେନାକୁ ଯିବାକୁ ପଡ଼ିବ ତାପରେ ସୁନେନା ମାନିନେଲେ ଆଉ ଠିକ୍ ଅଛି ମୋତେ ଯିବାକୁ ପଡ଼ିବ एकथा केही भी मत अटकई पारे एमती कहले आ सीधा चली जाते किंतु ए सुगंधा कौ एमती प्लान चलेले आउटाको रोकवा चेष्टा कले ए सुना को से कहले ठीक अच्छे मो जानी किंतु तुमको रहा पड़ो ए सुनेना कुआड़े भी जीवेनि मो एक्सेप्ट करी एमती कहले आम दुए मिलिमिशि रमती कहले आए सुगंधा को ए प्रिया भी मत कहले सुगंधा हठात मानि कारण कौन ना किसी ना तो गोटे कारण अच्छी आउट डाउट नहीं सुगंधार कौ प्लान आगू अच्छी से कमेंट मध्य जन।